ଏଇ ଅନାନୀ, ମୁଁ ଭୂଗୋଳ ପଢ଼ିନି, ମତେ ପଢ଼େଇ ଦେଇନି ଏଇ ଜ୍ୟୋତି ମାଷ୍ଟରାଣୀ। ଏଇ ଅନାନୀ, ଏଇ ଅନାନୀ, ପ୍ରାଇମନ୍ ସାର୍ ତମେ ଫେରି ଆସନି। ଏଇ ଅନାନୀ, ଆମକୁ ଆମ ଇଣ୍ଡଷ୍ଟ୍ରିକୁ ବାପ ଝେଣ୍ଡ କରିକି ଯାଅନି, ଭିଲିଆନ୍ ଝେଣ୍ଡ କରିକି ଯାଅନି। କଣ ହେଇଯାଉଛି ଏ ଇଣ୍ଡଷ୍ଟ୍ରିରେ? ଗୋଟିକ ପରେ ଗୋଟିଏ ବଡ଼ ବଡ଼ କଳାକାର ଚାଲି ଯାଉଛନ୍ତି। ଇଣ୍ଡଷ୍ଟ୍ରି ଏବେ ବାପ ଝେଣ୍ଡ ହେଇଗଲାଣି। ଏଇ ଅନାନୀ, ଇଏ ଭଲ ହଉନି। ଆଗରୁ ହର ପଟ୍ଟନାୟକ ସାର୍ ଯାଇଥିଲେ, ମୀନ ସାର୍ ବି ଛାଡ଼ିକି ଚାଲି ଯାଇଥିଲେ, ଅଜିତ ସାର୍ ଯାଇଥିଲେ, ବିଜୟ ସାର୍ ଯାଇଥିଲେ, ମୀର ସାର୍ ଯାଇଥିଲେ। ଏଇ ଅନାନୀ, ଏବେ ଆପଣ ବି ଆମକୁ ଛାଡ଼ି ଚାଲିଗଲେ। ଇଏ ଭଲ ହଉନି। ଆମ ଇଣ୍ଡଷ୍ଟ୍ରିର ବି କଣ ହବ? ଗୋଟିକ ପରେ ଗୋଟିଏ ବଡ଼ ବଡ଼ କଳାକାର ଆମକୁ ଛାଡ଼ି ଚାଲି ଯାଉଛନ୍ତି। ଆଉ କିଏ ଆମକୁ ଶିଖେଇବ କଳା କଣ? ଆଉ କିଏ ଆମକୁ ଡରେଇବ ଭିଲିଆନ୍ ହେଇ? କିଏ ଆମକୁ ଆକଟ କରିବ ବାପା ହେଇ? କାହିଁକି ଛାଡ଼ି ଚାଲିଗଲ ସାର୍? ଫେରି ଆସ ଆମ ପାଖକୁ ଆଉ ଥରେ। ସମସ୍ତେ ଗୋଟି ଗୋଟି କରି ଚାଲି ଯାଉଛନ୍ତି, ହେଲେ ରାଇ ସାର୍, ଆପଣଙ୍କୁ ଯାତ୍ରା ଇଣ୍ଡଷ୍ଟ୍ରି ଝୁରୁଛି, ଫିଲ୍ମ ଇଣ୍ଡଷ୍ଟ୍ରି ଝୁରୁଛି, ସିରିଏଲ ଇଣ୍ଡଷ୍ଟ୍ରି ଝୁରୁଛି। ଯଦି ସମ୍ଭବ ହୁଏ ପୁଣି ଥରେ ଫେରି ଆସ। ହେଲେ ଏଇଟା ସମ୍ଭବ ନୁହଁ। ଜୀବନର ରୀତି, ଜନ୍ମ ଆଉ ମୃତ୍ୟୁ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ରାଇ ସାର୍ ଯୋଉଠି ଥାନ୍ତୁ ଭଲରେ ଥାନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହେଉ। ମୋ ତରଫରୁ, ମୋର ବାବୁ ପାଗଳ କ୍ରିଏସନ୍ ଚ୍ୟାନେଲ୍ ତରଫରୁ ସାର୍ଙ୍କୁ କୋଟି କୋଟି ପ୍ରଣାମ, ଆମ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।